ମାନିଆ କହବ ତୁ ସବୁଯାକ ଚିକେନ ଏକା ଖାଇଦେଲୁ, ମାନିଆ କହବ ତୁ ପୁରା ସେ ପୁରା ବୋଟଲ ଟାକୁ ଏକା ପିଇଦେଲୁ, ମାନିଆ କହବ ହେଲା ତୁ ଏତିକି କଥା ମତେ ଲୁଚେଇକି ରଖିଥିଲୁ, ମାନିଆ କହବ ତୁ ଏତେ କମ ସମୟରେ ସେ କ୍ୱେଶ୍ଚିନ ଟାକୁ ପୁରା ମନେ ରଖିଦେଲୁ, ମାନିଆ କହବ ହେଲା ତୁମେ ମାନେ ପ୍ରଥମ ଆଟେମ୍ପ୍ଟରେ ନିଟ୍ କ୍ୱାଲିଫାଇ କରିଗଲ। ଦେଖିପାରିଲେ ସେଣ୍ଟେନ୍ସ ସବୁ, ଏ ସେଣ୍ଟେନ୍ସ ସବୁରେ ଆପଣ ଗୋଟେ କମନ୍ ନୋଟିସ୍ କଲେ କ'ଣ ନା ମାନିବାକୁ ହବ। ଜେନେରାଲି ଆମ ଡେ ଟୁ ଡେ ଲାଇଫରେ ଆମେ ଏମିତି କିଛି ସେଣ୍ଟେନ୍ସ କହିଥାଉ ଯେଉଁଥିରେ ଆମେ ମାନିବାକୁ ହବ ୟୁଜ୍ କରୁ, ଇନ୍ ଦ ସେନ୍ସ ଅଫ୍ ସରପ୍ରାଇଜ୍ ବା କାହାକୁ ପ୍ରେଜ୍ କରିବା ସେନ୍ସରେ, କ୍ରିଟିସାଇଜ୍ କରିବା ସେନ୍ସରେ, ଏସ୍ପେସିଆଲି ଫ୍ରେଣ୍ଡ ସହିତ, ଏସ୍ପେସିଆଲି ଆମେ ଟକିଂ ଅବାଉଟ୍ ଯେ ମାନେ ସବଜେକ୍ଟଟା ୟୁ ହେଇଥିବା ଦରକାର। ଏଇ ସେନ୍ସରେ ଯଦି ଆମେ ମାନିବାକୁ ହବ ଆମେ ସାଙ୍ଗକୁ ଗୋଟେ ପ୍ରଶଂସା କରୁଛେ ବା ସାଙ୍ଗକୁ ସରପ୍ରାଇଜ୍ ହେଇକି କହୁଛେ ବା ଗୋଟେ ସାଙ୍ଗକୁ କ୍ରିଟିସାଇଜ୍ ହବ ମାନେ କରିକି କହୁଛେ ଯେ ମାନିବାକୁ ହବ, ତ ସେ ସେନ୍ସ ଆମେ ଗୋଟେ ବଢିଆ ଫ୍ରେଜ୍ ୟୁଜ୍ କରିପାରିବା ଏ ପ୍ରକାର ସେଣ୍ଟେନ୍ସକୁ ଏକ୍ସପ୍ରେସ୍ କରିବା ପାଇଁ। କ'ଣ ସେ ଫ୍ରେଜ୍ଟା? ନା ଫାର୍ଷ୍ଟ ଆମେ ୟୁଜ୍ କରିଦେବା ୟୁ ଆର୍ ଆମେଜିଂ ଡୁଡ୍, ୟୁ ଆର୍ ଆମେଜିଂ ଡୁଡ୍, ଏଇଟା ଫାର୍ଷ୍ଟ କମନ୍ ରଖିବା। ତାପରେ ଆମେ ଯେଉଁ ସେଣ୍ଟେନ୍ସଟି କହୁଥିବା ଆକର୍ଡିଂ ଟୁ ଟେନ୍ସ ୟୁଜ୍ କରିବା। ବୁଝିପାରିଲେ କି ନାହିଁ? ଆଇ ରିପିଟ୍ ୱାନ୍ସ ମୋର, ଫାର୍ଷ୍ଟ ଆମେ ଗୋଟେ ଫ୍ରେଜ୍ ୟୁଜ୍ କରିଦେବା ଏ ଯେଉଁ ମାନିବାକୁ ହେବ କହିବା ପାଇଁ, ତ ଆମେ ୟୁଜ୍ କରିବା ୟୁ ଆର୍ ଆମେଜିଂ ଡିଓ, ତାପରେ ଆମେ ୟୁଜ୍ କରିବା ସେଣ୍ଟେନ୍ସ ଆକର୍ଡିଂ ଟୁ ଟେନ୍ସ। ଚାଲନ୍ତୁ କିଛି ଏକ୍ସାମ୍ପଲ୍ ନେବା। ସପୋଜ୍ ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ମାନିବାକୁ ହେବ ତୁ ସବୁଯାକ ଚିକେନ୍ ଏକା ଖାଇଦେଲୁ, ତାହେଲେ ଆମେ କ'ଣ କହିବା? ୟୁ ଆର୍ ଅମେଜିଂ ଡୁଡ୍, ୟୁ ଏଟ୍ ଅଫ୍ ଅଲ୍ ଚିକେନ୍। ମାନିବାକୁ ହେବ ତୁ ସବୁଯାକ ମଦ ପିଇଦେଲୁ, ପୁରା ବୋଟଲ ଯାକ ମଦ ପିଇଦେଲୁ, ତାହେଲେ ଆମେ କ'ଣ କହିବା? ୟୁ ଆର୍ ଅମେଜିଂ ଡୁଡ୍, ୟୁ ଡ୍ରିଙ୍କ ଅପ୍ ଅଲ୍ ଦ ହୋଲ୍ ବଟଲ୍ ଅଫ୍ ୱାଇନ୍, ୟୁ ଡ୍ରିଙ୍କ ଅପ୍ ଦ ହୋଲ୍ ବଟଲ୍ ଅଫ୍ ୱାଇନ୍। ଓକେ, ମାନିବାକୁ ହବ ଓକେ ତୁ ଏତେ ଗୁଡ଼ା କଥା ମତେ ଲୁଚେଇକି ରଖିଥିଲୁ, ୟୁ ଆର୍ ଅମେଜିଂ ଡୁଡ୍, ୟୁ ହିଟ୍ ଅପ୍ ଅଲ୍ ଦିସ୍ ଥିଙ୍ଗସ୍ ଟୁ ମି। ମାନିବାକୁ ହବ ତୁ ଏତେ କମ୍ ସମୟରେ ଆମେ ପୁରା କ୍ୱେଶ୍ଚିନ୍ ଟାକୁ ମନେ ରଖିଦେଲୁ, ତାହେଲେ ଆମେ କ'ଣ କହିବା? ୟୁ ଆର୍ ଅମେଜିଂ ଡୁଡ୍, ୟୁ ରିମେମ୍ବର ଦ ଇଣ୍ଟାୟାର କ୍ୱେଶ୍ଚିନ୍ ୱିଦିନ୍ ଏ ସର୍ଟ ୱାଇନ୍। ବୁଝିପାରିଲେ କି ନାହିଁ? ସେମିତି ମାନିବାକୁ ହବ ଓକେ ତୁମେ ଫାର୍ଷ୍ଟ ଆଟେମ୍ପ୍ଟରେ ନିଟ୍ କ୍ୱାଲିଫାଇ କରିଗଲ, ୟୁ ଆର୍ ଅମେଜିଂ ଡ୍ୟୁଡ୍, ଓକେ ୟୁ କ୍ୱାଲିଫାଇଡ୍ ଫର୍ ଦ ନିଟ୍ ଏକ୍ଜାମ୍ ଇନ୍ ଦ ଭେରି ଫାର୍ଷ୍ଟ ଆଟେମ୍ପ୍ଟ। ଏମିତି ଆପଣମାନେ ଆପଣଙ୍କ ଡେ ଟୁ ଡେ ଲାଇଫରେ ଅନେକ ଗୁଡ଼ିଏ ସେଣ୍ଟେନ୍ସ ୟୁଜ୍ କରିପାରିବେ। ଏଠି ମୁଁ ଗୋଟେ କଥା ଆଡ୍ କରିବା ପାଇଁ ଚାହୁଁଛି, ଏ ମାନିବାକୁ ହେବ ସେନ୍ସରେ ଯଦି ଆମେ ସବଜେକ୍ଟ ଚେଞ୍ଜ କରିଦେବା ମାନେ ୟୁ କୁ ଛାଡ଼ିକି ଆମେ ଯଦି ଅଦର ସବଜେକ୍ଟ ୟୁଜ୍ କରିଦେବା, ତାହେଲେ ସେଠି ଆମେ ଇଫ୍ ଷ୍ଟପ୍ ଫ୍ରେଜ୍ ୟୁଜ୍ କରିବାନି, ସେ ଜାଗାରେ ଆମେ ଅଲଗା କିଛି ଫ୍ରେଜ୍ ୟୁଜ୍ କରିବା। ଏସ୍ପେସିଆଲି ଆମେ ଏଇ ଫ୍ରେଜ୍ଟି ୟୁଜ୍ କରିବା ଆଇ ହାଭ୍ ଟୁ ଆଡମିଟ୍, ଓକେ, କିମ୍ବା ୟୁ ହାଭ୍ ଟୁ ଆଡମିଟ୍ ମଧ୍ୟ ଆମେ କହିପାରିବା। ଯେମିତି ଏକ୍ସାମ୍ପଲ୍ କହିଲେ ମାନିବାକୁ ହବ ସେ ବଢିଆ ଗୀତ ଗାଇଲା, ତାହେଲେ ଆମେ କ'ଣ କହିବା? ଇଦର ୟୁ କ୍ୟାନ୍ ସେ ଆଇ ହାଭ୍ ଟୁ ଆଡମିଟ୍ ଅର୍ ୟୁ ହାଭ୍ ଟୁ ଆଡମିଟ୍, ଯାହା ବି କହିଲେ ଠିକ୍ ହବ। ସୋ ୟୁ ହାଭ୍ ଟୁ ଆଡମିଟ୍ ହି ସ୍ୟାଙ୍ଗ ରିଏଲି ୱେଲ୍, ଓକେ, ମାନିବାକୁ ହବ ତାଙ୍କର ବଢିଆ ଖାଇବା ହେଇଥିଲା, ତାହେଲେ ଆମେ କ'ଣ କହିବା? ୟୁ ହାଭ୍ ଟୁ ଆଡମିଟ୍ ଅର୍ ୟୁ ହାଭ୍ ଟୁ ଆଡମିଟ୍ ଅର୍ ୟୁ କ୍ୟାନ୍ ସେ ଆଇ ହାଭ୍ ଟୁ ଆଡମିଟ୍, ଓକେ, ତାଙ୍କର ବଢିଆ ଖାଇବା ହେଇଥିଲା, ଦ ଫୁଡ୍ ୱାଜ୍ ସୁପର୍ବ ଦେୟାର। ବୁଝିପାରିଲେ କି ନାହିଁ? ତ ଆଜିଠାରୁ ଯେତେବେଳେ ଆପଣ କହିବା ପାଇଁ ଚାହୁଁଛନ୍ତି ମାନିବାକୁ ହବ, ସାଙ୍ଗ ମଧ୍ୟରେ କହିବା ପାଇଁ ଚାହୁଁଛନ୍ତି, ତ ଯଦି ଆପଣ ତାକୁ ଗୋଟେ ସରପ୍ରାଇଜ୍ ସେନ୍ସରେ କହିବା ପାଇଁ ଚାହୁଁଛନ୍ତି କି ପ୍ରେଜ୍ କରିବା ସେନ୍ସରେ ଚାହୁଁଛନ୍ତି କିମ୍ବା କ୍ରିଟିସାଇଜ୍, ତାହେଲେ ଆପଣ ସାଙ୍ଗ ମଧ୍ୟରେ ୟୁଜ୍ କରିବେ ୟୁ ଆର୍ ଅମେଜିଂ ଡୁଡ୍, ଏବଂ ଯଦି ଆପଣ ଅଦର ଅକେଜନ୍ରେ କହିବା ପାଇଁ ଚାହୁଁଛନ୍ତି ତାହେଲେ ଇଦର ୟୁ କ୍ୟାନ୍ ୟୁଜ୍ ଆଇ ହାଭ୍ ଟୁ ଆଡମିଟ୍ ଅର୍ ୟୁ ହାଭ୍ ଟୁ ଆଡମିଟ୍। ଚାଲନ୍ତୁ ମୁଭ୍ କରିବା ଆଉ ଗୋଟେ ସ୍ପୋକନ୍ ଇଂଲିଶ ଫର୍ମୁଲାକୁ। ଅନେକ ସମୟରେ ଆମେ ଜଣଙ୍କୁ ପ୍ରେଜ୍ କରିବା ପାଇଁ, ପ୍ରଶଂସା କରିବା ପାଇଁ ଏଇ ଟାଇପ୍ର କିଛି ସେଣ୍ଟେନ୍ସ କହିଥାଉ, ଯେମିତିକି ମୋ ମାମା ଭଳିଆ କେହି ହେବେନି, ବା ଆଉ ଟିକେ ଏମିତି କହିବା ମୋ ମାମା ଭଳିଆ କିଏ ହବ, ହେଲା, ମୋ ମୋବାଇଲ ଭଳିଆ କାହା ମୋବାଇଲ ବି ହବନି, ହେଲା, ମୋ ବାଇକ୍ ଭଳିଆ କାହା ବାଇକ୍ ବି ହବନି, ହେଲା, ତା ଭାଇ ଭଳିଆ, ହେଲା, ଗୀତ ଆଉ କେହି ଗାଇପାରିବେନି। ବୁଝିଲେ କି ନାହିଁ? ସେମିତି ତାଙ୍କ ପାଖରେ ଯେଉଁ ସିଙ୍ଗିଂ ଟ୍ୟାଲେଣ୍ଟ ଅଛି, ହେଲା, ସେ ଆଉ ଆଉ କାହା ପାଖରେ ନାହିଁ, ଓକେ, ତାଙ୍କ ପାଖରେ ଯେଉଁ ମାନେ ସିଏ ଯେଉଁ ତାଙ୍କ ଭଳିଆ ରୋଷେଇ କେହି ବି କରିପାରିବେନି, ଓକେ, ତାଙ୍କ ଭଳିଆ ଗାଡ଼ି କେହି ବି ଚଲେଇ ପାରିବେନି। ଦେଖିପାରିଲେ ଏଇ ସେଣ୍ଟେନ୍ସ ଗୁଡ଼ିକ ସବୁ, ଏଇ ସେଣ୍ଟେନ୍ସ ଗୁଡ଼ିକ ଆପଣ କମନ୍ କ'ଣ ନୋଟିସ୍ କଲେ ଯେ ସିଏ ଯେଉଁ ଭଳିଆ କାମଟା କରୁଛନ୍ତି ଏଇଭଳିଆ କାମଟା ଆଉ କେହି ବି କରିପାରିବେ ନାହିଁ, ତାମାନେ ଆପଣ ଜଣକୁ ପ୍ରେଜ୍ କରୁଛନ୍ତି, ବହୁତ ଓଭର ପ୍ରେଜ୍ କରିକି କହୁଛନ୍ତି। ତ ଏଇ ପ୍ରକାର ସେଣ୍ଟେନ୍ସକୁ କହିବା ପାଇଁ ଆଜିଠାରୁ ଗୋଟେ ବଢିଆ ଫ୍ରେଜ୍ ୟୁଜ୍ କରିଦେବେ। ତ ଫ୍ରେଜ୍ଟା ହେଉଛି କ'ଣ ନା ସେକେଣ୍ଡ ଟୁ ନନ୍, ତାହେଲେ ତା ଷ୍ଟ୍ରକ୍ଚର୍ଟା କ'ଣ ନା ଫାର୍ଷ୍ଟ ଆପଣ ସବଜେକ୍ଟ ୟୁଜ୍ କରିବେ, ତାପରେ ବି ଭର୍ବ ୟୁଜ୍ କରିବେ, ଆଇ ମିନ୍ ଇଜ୍ ଆମ୍ ଆର୍ ଆକର୍ଡିଂ ଟୁ ସବଜେକ୍ଟ, ତାପରେ ଏଇ ଫ୍ରେଜ୍ଟି ୟୁଜ୍ କରିଦେବେ ସେକେଣ୍ଡ ଟୁ ନନ୍। ଚାହୁଁଛନ୍ତି କିଛି ଏକ୍ସାମ୍ପଲ୍ ନେବା, ସପୋଜ୍ ଆପଣ କହିବା ପାଇଁ ଚାହୁଁଛନ୍ତି ମୋ ମାମା ଭଳିଆ କେହି ହେବେନି, ବା ମୋ ମାମା ଭଳିଆ କିଏ ହବ, ତାହେଲେ ଆପଣ କ'ଣ କହିବେ? ଓକେ, ମାଇ ମାମା ଇଜ୍ ସେକେଣ୍ଡ ଟୁ ନନ୍। ବୁଝିଲା କି ନାହିଁ? ସେମିତି ମୋ ମୋବାଇଲ ଭଳିଆ କାହା ମୋବାଇଲ ହବନି, ତାହେଲେ କ'ଣ କହିବା? ମାଇ ମୋବାଇଲ ଇଜ୍ ସେକେଣ୍ଡ ଟୁ ନନ୍। ସେମିତି ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ତୋ ବାଇକ୍ ବି କାହାଠୁ କମ୍ ନୁହେଁ, ତୋ ବାଇକ୍ ଭଳିଆ କାହା ବାଇକ୍ ବି ହବନି, ତାହେଲେ କ'ଣ କହିବା? ୟୁର ବାଇକ୍ ଇଜ୍ ସେକେଣ୍ଡ ଟୁ ନନ୍। ସେମିତି ତା ଭଳିଆ ଗୀତ କେହି ବି ଆଉ ଗାଇପାରିବେନି, ତାହେଲେ ଆମେ କ'ଣ କହିବା? ହିଜ୍ ଟ୍ୟାଲେଣ୍ଟ ଇନ୍ ସିଙ୍ଗିଂ
ओके और हिज टैलेंट इन प्लेइंग द हारमोनियम ओके इज सेकेंड टू नन ता भलिया हारमोनियम केही भी बजे पारे तो हिज टैलेंट इन प्लेइंग द हारमोनियम इज सेकेंड टू नन ता भलिया गीत आउ केही भी गाई पारे ओके हिज टैलेंट इन सिंगिंग ओके इज सेकेंड टू नन से ता भलिया रोसे केही भी करि पारे हिज वे ऑफ कुकिंग मटन इज सेकेंड टू नन से ता भलिया गाड़ी केही भी चलाई पारे ताले को हिज वे ऑफ ड्राइविंग इज सेकेंड टू नन एमती अनेक गुड सेंटेंस यूज करेंगे ये प्रकार सेंटेंस को कहवाई आपड़ बढ़िया फ्रेज यूज करेंगे बी सेकेंड टू नन दैट्स इट फॉर टुडेज वीडियो लेसन पुण देखा हाब आउ गोटे इंटरेस्टिंग वीडियो लेसन ले आउ दुईट स्पोकन इंग्लिश फर्मुला से जाए बहुत हसंतु बहुत खुशी रुहतु जय जगन्नाथ।